ଆଜି ଏମିତି କ'ଣ ହେଇଯାଇଥିଲା ଯେ ମୋତେ ଚଢ଼ିବାକୁ ପଡ଼ିଥିଲା ତାଜା ଉପରକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଜି ସକାଳୁ ଚାଲି ଯାଇଥିଲି ପାରା ଫିଟାଇବା ପାଇଁ। ପାରା ଫିଟାଇଥିଲି, ତାଙ୍କୁ ଖାଇବା ପିଇବାକୁ ଦେଇ ମୁଁ ଚାଲି ଆସିଥିଲି ତଳକୁ। ମୁଁ ତଳକୁ ଗଲାବେଳେ ଦେଖିଲି ଯେ ଆମ ମଝି ଛାତରେ ପଡ଼ିଛି କିଛି ଅଳିଆ। ତାପରେ ସ୍କାରଲାଇଟ୍ ଗୁଣ୍ଡିଲା ବେଳକୁ ଦୁଇଟା ପାରା ଆସି ବସା କରିଛନ୍ତି। ମୋତେ ଦେଖିକିରି ଉଡ଼ିଗଲେ। ତାପରେ ଆମେ ଯାଇଥିଲୁ କଣ୍ଟିଲୋ ଯାତ୍ରା ଦେଖି। କଣ୍ଟିଲୋ ଯାତ୍ରାରେ କିଛି ସମୟ ବୁଲାବୁଲି କରିଥିଲୁ। ତାପରେ ଆମେ ଲଙ୍କା ଚପ ଖାଇଥିଲୁ। ଲଙ୍କା ଚପ ଖାଇସାରି ବାହାରିଥିଲୁ ଘରକୁ। ଆମେ ଆସିଲା ବେଳେ ବାଟରୁ ବିରିୟାନୀ ନେଇ ଆସିଥିଲୁ। ବିରିୟାନୀ ଆଣି 3-4 ଭାଇ ଭଉଣୀ ଯାକ ବସି ପଡ଼ିଥିଲୁ ଖାଇବା ପାଇଁ। ପୁରା ମଜାରେ ବିରିୟାନୀ ଖାଇଥିଲୁ। ତାପରେ ମୁଁ ଯାତ୍ରାରୁ ଆଣିଥିଲି ଗୋଟେ ମୂଷା ଧରିବା ଦନ୍ତାଟେ। ତାକୁ ଚଢ଼ି ଯାଇଥିଲି ତାଜା ଉପରକୁ ରଖିବା ପାଇଁ। ଆମ ଘରେ ଏତେ ମୂଷା ଯେ ରାତିରେ ଶୁଆଇ ଦେଉନାହାନ୍ତି। ସେଥିପାଇଁ ତାଜା ଉପରକୁ ଯାଇ ଏଇ ମୂଷା ଦନ୍ତାଟି ବସେଇଥିଲି। ଦେଖାଯାଉ ନେକ୍ସଟ ଭିଡ଼ିଓରେ ତୁମକୁ ଦେଖେଇବି ମୂଷା ଏଥିରେ ପଡ଼ୁଛି କି ପଡ଼ୁନି। ମୁଁ ଏତିକିରେ ମୋର ମିନି ବ୍ଲଗ୍ଟିକୁ ଶେଷ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ।